এই উমা ভাই লিଙ୍କନ ଭାଇ ଆଉ ବାପି ମାମୁ ଗୋଟେ ଶବ ପୋଡିବା ପାଇଁ ଏମାନଙ୍କ ଭିତରୁ ଜଣେ ହିଁ ଯଥେଷ୍ଟ। ଆକ୍ଚୁଆଲି ଆଜି ଦିହିପହରେ ବାପି ମାମୁ ଆଉ ଉମା ଭାଇ ପକାନ୍ତି ହ୍ୱାଟ୍ସଆପ ଗ୍ରୁପରେ ଜଣେ ଅସହାୟ ଲୋକଙ୍କର ଶବ ସତ୍କାର କରିବା ପାଇଁ। ଆମ ଦେବଦୂତ ସେବା ପରିଷଦର କେତୋଟି ପବିତ୍ର କାମ ଭିତରୁ ଏହି କାମଟି ଗୋଟିଏ। ପ୍ରଥମେ ସମସ୍ତେ ଏକାଠି ହୋଇ ଆମ୍ବୁଲାନ୍ସର ସାହାଯ୍ୟରେ ଶବକୁ ଶ୍ମଶାନକୁ ପଠେଇ ଦେଉ। ସେଠି ପହଞ୍ଚିବା କ୍ଷଣି ଶବକୁ ନେଇ ଶ୍ମଶାନର ଭୂଇଁରେ ଶୁଆଇ ଦିଆଯାଏ। ତାପରେ ଆମେ ଚାଲି ଯାଉ କାଠର ଅନ୍ୱେଷଣରେ। ଏଠାରେ ଗଚ୍ଛିତ ଥିବା କାଠ ଗୁଡିକ କେବଳ ଅସହାୟ ଲୋକଙ୍କ ଶବ ନିମନ୍ତେ ରଖାଯାଇଛି। ଫାଇନାଲି ସବୁ କାଠକୁ ନେଇ ଜୁଇରେ ଭର୍ତ୍ତି କରାଯାଏ। ଜୁଇର ଚାରିପାଖେ ଶବକୁ ସାତ ଘେରା ବୁଲେଇ ସାରି ଶବକୁ ଜୁଇ ଉପରେ ରଖାଯାଏ। ଆଉ ତାପରେ ଜୁଇରେ ଅଗ୍ନି ସଂଯୋଗ କରାଯାଏ। ଏପଟେ ଆମର କିଛି ସଦସ୍ୟ କିଛି ବିଳମ୍ବରେ ହେଉ ପଛେ ଆମ ସାଙ୍ଗରେ ଏକାଠି ହୋଇଯାଆନ୍ତି। କଥାରେ ଅଛି ମଲା ପରେ ଖୋଳେ ପୋଡେ ପୋତେ ସବୁ ସମାନ। କଥା କଣ କି ଜୁଇରେ ନିଆଁ ଠିକ ସେ ନ ଧରିବାରୁ ପଛରେ ଡିଜେଲ ଆଉ ଟାୟାର ଲୋଡା ପଡିଥିଲା। ଫାଇନାଲି ଜୁଇରେ ଲାଗିଥିବା ନିଆଁ ହୁତୁ ହୁତୁ ହୋଇ ଜଳିବାରେ ଲାଗେ। ପଞ୍ଚତତ୍ତ୍ୱକୁ ଆଧାର କରି ଦୁନିଆକୁ ଆସିଥିବା ଏ ମଣିଷ ପୁଣି ସେଥିରେ ବିଲୀନ ହୋଇଯାଏ। ଦିନେ ନା ଦିନେ ଏଠି ସମସ୍ତଙ୍କ ପାଳି ପଡିବ ତ ନିଶ୍ଚୟ। ଧନ ସମ୍ପତ୍ତି ଗର୍ବ ଅହଙ୍କାର ସବୁ ଏ ନିଆଁରେ ମିଶି ପାଉଁଶ ହୋଇଯିବ। ବେଳେ ବେଳେ ନିଜକୁ ଗର୍ବ ଲାଗେ ମୁଁ ଦେବଦୂତ ସେବା ପରିଷଦର ଗୋଟେ ଛୋଟିଆ ସଦସ୍ୟ ବୋଲି। ରହୁଛି, ଦେଖା ହବା ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ, ଜୟ ଦେବଦୂତ।